କେବେ କେବେ ଲାଇଫ୍ ଏମିତି ଏକ ନିରବ ସ୍ଥାନକୁ ନେଇଯାଏ, ଯେଉଁଠି ତୁମ ଡାକକୁ କେହି ଶୁଣେନି, ତୁମ ଲୁହକୁ କେହି ଦେଖେନି, ତୁମ ଯନ୍ତ୍ରଣାକୁ କେହି ବୁଝେନି। ସେହି ସମୟରେ ତୁମେ ଚାରିପାଖକୁ ଚାହଁ, ଦେଖ, ହେଲେ ତୁମେ ଏକା। ଭିଡ଼ ମଧ୍ୟରେ ଥାଇ ବି ଏକା। ହସ ମୁହଁରେ ରଖି ବି ଭିତରେ ଭାଙ୍ଗି ପଡ଼ୁଥିବାର ଦୁର୍ବଳତା ନୁହେଁ। ଜୀବନରେ କିଛି ମୁହୂର୍ତ୍ତ ଏମିତି ଥାଏ, ଯେଉଁଠି ତୁମେ ହଠାତ୍ ବୁଝିପାର ଯେ ମୁଁ ଏକା। କେହି ଛାଡ଼ି ଦେଇଥାଏ, କିଏ ବୁଝିବା ବନ୍ଦ କରିଥାଏ, କେହି ଆଗର ଭଳି ରହିନଥାଏ। ସେହି ମୁହୂର୍ତ୍ତରେ ମନ ଭିତରେ ଗୋଟେ ନୀରବ ଚିତ୍କାର ହୁଏ, ଯାହାକୁ କେହି ଶୁଣେନି। ତୁମେ ହସିବାକୁ ଚେଷ୍ଟା କର, କିନ୍ତୁ ହସ ମୁହଁରେ ଥାଇ ବି ଆଖି ଭିତରେ ଲୁହ ଲୁଚିଥାଏ। ଏହି ଏକାପଣ ସବୁଠାରୁ ଅଧିକ ବେଦନାଜନକ ହୁଏ, କାରଣ ଏଠାରେ ତୁମକୁ ଭାଙ୍ଗି ଦେବା ପାଇଁ କେହି ଶତ୍ରୁ ଦରକାର। ମୋ ପାଇଁ କ'ଣ କେହି ରହିବେ ନାହିଁ? ଏହି ପ୍ରଶ୍ନ ଗୁଡ଼ିକ ରାତିରେ ତୁମକୁ ଶୋଇବାକୁ ଦିଏନି। ଦିନେ ତୁମେ ଭିଡ଼ ମଧ୍ୟରେ ଥାଅ, କିନ୍ତୁ ଭିତରେ ଶୂନ୍ୟ। ଲୋକମାନେ ତୁମକୁ ଦେଖି କହନ୍ତି, ସବୁ ତ ଠିକ୍ ଅଛି, କିନ୍ତୁ କେହି ଜାଣିନଥାଏ ତୁମ ଭିତରେ କେତେ ଯୁଦ୍ଧ ଚାଲିଛି। କିନ୍ତୁ ଆଜି ମୁଁ ଗୋଟିଏ ତୁମକୁ ସତ୍ୟ କଥା କହିବି। ଏକା ହେବା ଅର୍ଥ ତୁମେ ଦୁର୍ବଳ ନୁହେଁ। ଏକା ହେବାର ଅର୍ଥ ହେଉଛି ଜୀବନ ତୁମକୁ ଏକ ନୂଆ ଶକ୍ତି ସହ ପରିଚିତ କରାଉଛି, ଯାହା ତୁମେ ଏକ ପର୍ଯ୍ୟନ୍ତ ଜାଣିନଥିଲ। ଯେତେବେଳେ ସମସ୍ତେ ଚାଲିଯାଆନ୍ତି, ସେତେବେଳେ ଜୀବନ ତୁମକୁ ଶିଖାଏ କେମିତି ନିଜ ପାଖରେ ନିଜେ ରହିବାକୁ। ଏହା ସହଜ ନୁହେଁ, କିନ୍ତୁ ଏହା ଆବଶ୍ୟକ। ଦେଖ, ଯେଉଁ ମଣିଷ ନିଜେ ନିଜ ସହ ରହିବା ଶିଖିନାହିଁ, ସେ ଜୀବନରେ କେବେ ବି ଶକ୍ତିଶାଳୀ ହୋଇପାରେନି। କାରଣ ଯେଉଁଦିନ ସମର୍ଥନ ହଟିଯାଏ, ସେଦିନ ଯେଉଁମାନେ ନିଜ ପାଖରେ ନିଜେ ରହିପାରନ୍ତି, ସେମାନେ ହିଁ ଠିଆ ହୁଅନ୍ତି। ଏକାପଣ ତୁମକୁ ଭାଙ୍ଗିବାକୁ ଆସେନି, ଏକାପଣ ତୁମକୁ ଗଢ଼ିବାକୁ ଆସେ। କିନ୍ତୁ ଏହାର ପ୍ରକ୍ରିୟା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେତେବେଳେ କେହି ସାଥ ନ ଦିଏ, ସେତେବେଳେ ତୁମେ ଧୀରେ ଧୀରେ ବୁଝିବାକୁ ଲାଗ ଯେ ତୁମ ଖୁସିର ଦାୟିତ୍ୱ କେବଳ ତୁମେ। ତୁମେ ଆଉ କାହାର ମେସେଜର ଅପେକ୍ଷା କର ନାହିଁ। ତୁମେ ଆଉ କାହାର ଫୋନ୍ ରିଙ୍ଗ ପାଇଁ ମନକୁ ଅଟକାଇ ରଖ ନାହିଁ। ତୁମେ ଧୀରେ ଧୀରେ ନିଜ ମନର ଶବ୍ଦ ଶୁଣିବା ଆରମ୍ଭ କର। ଆରମ୍ଭରେ ଏ ଶବ୍ଦ ତୁମକୁ ଭୟ ଦେବ, କାରଣ ଏହା ସତ୍ୟ କହିବ। କିନ୍ତୁ ସେ ସତ୍ୟ ହିଁ ତୁମକୁ ମଜବୁତ କରିବ। ଜୀବନ ତୁମକୁ ଯେତେବେଳେ ଏକା କରେ, ସେତେବେଳେ ସେ ତୁମକୁ ନିଜକୁ ଚିହ୍ନିବାର ସମୟ ଦେଉଛି। ତୁମେ ଏପର୍ଯ୍ୟନ୍ତ ଯେଉଁମାନଙ୍କ ପାଇଁ ବଞ୍ଚୁଥିଲ, ଯେଉଁମାନଙ୍କ ମତାମତ ତୁମକୁ ନିୟନ୍ତ୍ରଣ କରୁଥିଲା, ସେମାନେ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ତୁମ ପାଖରେ ଏକ ଖାଲି ଜାଗା ରହିଯାଏ। ସେଇ ଜାଗାକୁ ଭରିବା ପାଇଁ ତୁମକୁ ନିଜକୁ ଆସିବାକୁ ପଡ଼ିବ। ଏହା ହିଁ ଆତ୍ମଶକ୍ତିର ଆରମ୍ଭ। ଏକା ରହିବାର ଅର୍ଥ ଏହା ନୁହେଁ ଯେ ତୁମେ ସମସ୍ତଙ୍କୁ ଘୃଣା କରିବ। ଏକା ରହିବାର ଅର୍ଥ ହେଉଛି ତୁମେ ନିଜକୁ ପ୍ରାଥମିକତା ଦେବ। ତୁମେ ନିଜ ସମୟକୁ ସମ୍ମାନ କରିବା ଶିଖୁଛ। ତୁମେ ଆଉ ସେଇଠି ରୁହ ନାହିଁ ଯେଉଁଠି ତୁମକୁ ଅବହେଳା କରାଯାଉଛି। ତୁମେ ଆଉ ସେ ସମ୍ପର୍କ ଧରି ରଖ ନାହିଁ ଯେଉଁଠି ତୁମ ମୂଲ୍ୟ ନାହିଁ। ଧୀରେ ଧୀରେ ତୁମେ ଦେଖିବ, ଏକାପଣ ତୁମକୁ ଶକ୍ତି ଦେଉଛି। ଯେଉଁ କାମକୁ ତୁମେ ପୂର୍ବରୁ ଭୟ କରୁଥିଲ, ସେଗୁଡ଼ିକ ତୁମେ ଏବେ ନିଜେ କରୁଛ। ଯେଉଁ ନିଷ୍ପତ୍ତି ପାଇଁ ତୁମେ ଆଗକୁ କାହା ମତ ନେଉଥିଲ, ସେଗୁଡ଼ିକ ତୁମେ ଏବେ ନିଜ ମନରେ ନେଉଛ। ତୁମେ ଭୁଲ କରୁଛ, କିନ୍ତୁ ସେ ଭୁଲରୁ ତୁମେ ଶିଖୁଛ, କାରଣ ଏବେ ତୁମେ ଜାଣିଛ ତୁମକୁ ଉଠାଇବା ପାଇଁ ତୁମେ ନିଜେ ପର୍ଯ୍ୟାପ୍ତ। ଏହି ଯାତ୍ରାରେ ଏମିତି ଦିନେ ଦିନ ଆସିବ, ଯେଉଁଦିନ ତୁମ ମନ ପୁଣି ଭାଙ୍ଗିଯିବ ଆଉ ତୁମେ ଭାବିବ, ମୁଁ କେତେ ଦିନ ଏଭଳି ଏକା ରହିବି? କିନ୍ତୁ ସେ ସମାଜରେ ନିଜକୁ ସ୍ମରଣ କରାଅ ଯେ ତୁମେ ଏପର୍ଯ୍ୟନ୍ତ ଯେତେ ଦୂର ଆସିଛ, ସେତେ ଦୂର ଆସିବା ପାଇଁ ତୁମକୁ କେହି ଉଠାଇ ନଥିଲା। ତୁମେ ନିଜେ ଚାଲିଥିଲ, ତୁମେ ନିଜେ ଲୁହ ପୋଛିଥିଲ, ତୁମେ ନିଜେ ଆଗକୁ ବଢ଼ିଥିଲ। ଯେଉଁମାନେ ଆଜି ତୁମକୁ ଅଣଦେଖା କରୁଛନ୍ତି, ସେମାନେ ତୁମ ସଂଘର୍ଷକୁ ଦେଖିନଥିଲେ। ସେମାନେ ଆସନ୍ତାକାଲି ତୁମ ଶକ୍ତିକୁ ଦେଖିବେ, କିନ୍ତୁ ସେହି ସମାଜରେ ତୁମକୁ ଆଉ ଗୋଟିଏ ସେ ନିଷ୍ପତ୍ତିକୁ ଆବଶ୍ୟକ ରହିବନି। କିନ୍ତୁ ଏ ସମାଜରେ ତୁମକୁ ଆଉ କୌଣସି ସ୍ୱୀକୃତିର ଆବଶ୍ୟକତା ରହିବନି, କାରଣ ଏକାପଣ ତୁମକୁ ଏମିତି ମଣିଷ କରିଦେବ, ଯିଏ ନିଜକୁ ଜାଣେ, ନିଜକୁ ମାନେ ଓ ନିଜକୁ ସମ୍ମାନ କରେ। ସମସ୍ତେ ଯେଉଁମାନେ ଶକ୍ତିଶାଳୀ ଦେଖାଯାଆନ୍ତି, ସେମାନେ କେବେ ନା କେବେ ଏକା ହୋଇଥିଲେ। ସେମାନେ କେବେ ନା କେବେ ଏମିତି ରାତି କାଟିଥିଲେ, ଯେଉଁଠି କେହି ସାଥ ନଥିଲେ। ସେହି ରାତି ଗୁଡ଼ିକ ହିଁ ସେମାନଙ୍କୁ ଗଢ଼ିଥିଲା। ସେ ନିରବତା ହିଁ ସେମାନଙ୍କର ଶିକ୍ଷକ ଥିଲା। ଆଜି ଯଦି ତୁମେ ଏକା, ତେବେ ଏହାକୁ ଅଭିଶାପ ଭାବେ ନିଅନି। ଏହାକୁ ଏକ ଅବସର ଭାବେ ନିଅ, ନିଜକୁ ଗଢ଼ିବାର, ନିଜକୁ ମଜବୁତ କରିବାର, ନିଜ ଜୀବନକୁ ନୂଆ ଦିଗ ଦେବାର। ଏକାପଣ ତୁମକୁ ଶିଖାଏ କେମିତି ନିଜ ଉପରେ ଭରସା କରିବା। ଯେଉଁଦିନ ତୁମେ ନିଜ ଉପରେ ଭରସା କରିବା ଶିଖିଯିବ, ସେଦିନ ତୁମକୁ କେହି ଭାଙ୍ଗି ପାରିବେନି। ଭିଡ଼ିଓର ଲାଷ୍ଟରେ ମୁଁ ତୁମକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ତୁମେ ଯେଉଁ ଏକଳାପଣକୁ ଆଜି ଭୟ କରୁଛ, ସେ ଏକାପଣ ଆସନ୍ତାକାଲି, କାରଣ ଜୀବନ ତୁମକୁ ଭିଡ଼ରୁ ଅଲଗା କରିଛି, ଯେପରିକି ତୁମକୁ ନିଜ ଶକ୍ତି ସହ ପରିଚିତ କରାଇବ। ଯେଉଁମାନେ ସବୁବେଳେ ଭିଡ଼ରେ ରହନ୍ତି, ସେମାନେ କେବେ ନିଜକୁ ଶୁଣିପାରନ୍ତି ନାହିଁ। ତୁମେ ଏକା ଅଛ, କାରଣ ତୁମକୁ ନିଜକୁ ଶୁଣିବାର ଥିଲା। ଏହି ଏକାପଣ ତୁମକୁ ଶିଖାଇ ଦେଇଛି କେମିତି ନିଜ ଆଖିରେ ନିଜ ଲୁହ ବୁଝିବ। ଏହା ତୁମକୁ ଶିଖାଇ ଦେଇଛି କେମିତି ନିଜେ ଉଠିବ ଯେତେବେଳେ କେହି ସାଥ ନ ଦେବେ। ଏହା ତୁମକୁ ଶିଖାଇ ଦେଇଛି କେମିତି ନିଜ ମନକୁ ବୁଝାଇବ ଯେତେବେଳେ ସମଗ୍ର ଦୁନିଆ ତୁମକୁ ବୁଝିବେ ନାହିଁ। ଏହିସବୁ ଜିନିଷ ହିଁ ତୁମକୁ ସାଧାରଣ ମଣିଷରୁ ଅସାଧାରଣ କରୁଛି। ଆସନ୍ତାକାଲି ଯେତେବେଳେ ତୁମ ଜୀବନରେ ଆଲୋକ ଆସିବ, ସେମାନେ ତୁମକୁ ଏମିତି ଦେଖିବେ ଯେ ନିଜ ପାଖରେ ନିଜେ ରହିପାରେ। ସେମାନେ ତୁମ ଆବଶ୍ୟକତା ନୁହେଁ, ସେମାନେ ତୁମର ଚଏସ୍ ହେବେ, କାରଣ ଏକାପନ ତୁମକୁ ଶିଖାଇ ଦେଇଛି କେମିତି ଭିକ୍ଷା ମାଗି ଭଲ ପାଇବା ନାହିଁ, ବରଂ ସମ୍ମାନ ସହ ସମ୍ପର୍କ ବଞ୍ଚିବା। ଏକା ଥିବା ସମାଜରେ ଯାହା ତୁମେ ଗଢ଼ୁଛ, ସେଗୁଡ଼ିକ ହିଁ ତୁମ ଭବିଷ୍ୟତର ଆଧାର ହେବ। ଯେଉଁ ଶକ୍ତି ତୁମେ ଏବେ ନୀରବରେ ସଂଗ୍ରହ କରୁଛ, ସେ ଶକ୍ତି ଆଗାମୀ ଦିନରେ ଶବ୍ଦ ହେବ। ଲୋକ କହିବେ, ସେ ହଠାତ୍ ବଦଳିଗଲା। କିନ୍ତୁ ସେମାନେ ଜାଣିବେନି ଏ ବଦଳର ପଥରେ କେତେ ରାତିର ଏକଲାପନ ରୁଚିଥିଲା। ଯଦି ଆଜି ତୁମେ ନିଜକୁ ଦୁର୍ବଳ ଭାବୁଛ, ତେବେ ଏତିକି ମନେ ରଖ, ଦୁର୍ବଳ ମଣିଷ ଏତେ ଦୂର ଆସିପାରେନି। ତୁମେ ଏପର୍ଯ୍ୟନ୍ତ ବଞ୍ଚିଛ, ତୁମେ ଏପର୍ଯ୍ୟନ୍ତ ଲଢ଼ୁଛ, ତୁମେ ଏପର୍ଯ୍ୟନ୍ତ ଆଶା ଧରି ରଖିଛ। ଏହା ହିଁ ତ ପ୍ରମାଣ ଯେ ତୁମେ ଶକ୍ତିଶାଳୀ। ହୋଇପାରେ ତୁମେ ଏବେ ଏ ଶକ୍ତିକୁ ଦେଖିପାରେ ନାହିଁ, କିନ୍ତୁ ଏହା ତୁମ ଭିତରେ ଅଛି, ଶ୍ୱାସ ସହ। ତେଣୁ ଆଜି ଏ ଭିଡ଼ିଓର ଗୋଟେ ପ୍ରତିଜ୍ଞା କର: ଏକାପଣକୁ ଅପମାନ କରିବନି, ଏହାକୁ ଗୁରୁ କରିବ, ଏହାକୁ ଶିକ୍ଷକ କରିବ। ଯେତେବେଳେ କେହି ସାଥ ନଥାଏ, ସେତେବେଳେ ତୁମେ ନିଜେ ହିଁ ତୁମର ସବୁଠାରୁ ବଡ଼ ସାହାରା ଏବଂ ଯେଉଁ